ଭ୍ୟାକ୍ସିନେସନରେ ଭାରତର ରେକର୍ଡ 100 କୋଟି ଟିକାକରଣ ମ୍ୟାଜିକ୍ ନମ୍ବର ଛୁଇଁଲା ଦେଶ ସାରା ବିଶ୍ୱରୁ ଛୁଟିଲା ଭାରତକୁ ପ୍ରଶଂସା ପିଏମ୍ ମୋଦିଙ୍କ ଦୂରଦୃଷ୍ଟିକୁ ସମ୍ମାନ ଜଣାଇଲା ଡବ୍ଲ୍ୟୁଏଚ୍ଓ ଟ୍ୱିଟ୍ କରି ମୋଦି କହିଲେ ସାମୂହିକ ଭାବନାର ଏହା ବିଜୟ ଚର୍ଚ୍ଚାରେ ବନାରସର ଅରୁଣ ରାୟ ଟିକା ରେକର୍ଡରେ ହେଲେ ସାମିଲ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ନେଲେ 100 କୋଟିତମ ଡୋଜ୍ ଅରୁଣଙ୍କ ସହ କଥା ହୋଇ ଭଲମନ୍ଦ ପଚାରି ବୁଝିଲେ ମୋଦି ଦେଶରେ ରେକର୍ଡ 100 କୋଟି ଟିକାକରଣର ଚାଲିଛି ସେଲିବ୍ରେସନ ଦିଲ୍ଲୀ ରେଡ୍ ଫୋର୍ଟରେ ପ୍ରଦର୍ଶିତ ହୋଇଛି ସବୁଠୁ ଦୀର୍ଘ ତ୍ରିରଙ୍ଗା ମନମହିଳା ବଲିଉଡ୍ ଗାୟକ କୈଳାସ ଖେରଙ୍କ ଜାଗରଣ ସଙ୍ଗୀତ ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଉତ୍ତରାଖଣ୍ଡରେ ବନ୍ୟାର ତାଣ୍ଡବ ଜାରି ଏଯାଏ ଗଲାଣି 64 ଲୋକଙ୍କ ଜୀବନ 11 ନିଖୋଜ ଉଦ୍ଧାର କାର୍ଯ୍ୟରେ ଲାଗିଛି ସେନା ଏନ୍ଡିଆର୍ଏଫ୍ ଓ ପୋଲିସ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କଲେ ଆକାଶ ମାର୍ଗରୁ ସ୍ଥିତି ସମୀକ୍ଷା ଆର୍ଯ୍ୟନଙ୍କ ପରେ ଡ୍ରଗ୍ସ ଜାଲରେ ଆକ୍ଟ୍ରେସ୍ ଅନନ୍ୟା ଘରେ ରେଡ୍ ପରେ ପଚରାଉଚରା ସେପଟେ ପୁଅକୁ ନେଇ ପୂରା ହେଲାନି ଶାହରୁଖ ଓ ଗୌରୀଙ୍କ ମନ୍ନତ କିନ୍ତୁ ନୋଟିସ୍ ନେଇ ମନ୍ନତରେ ଏନ୍ସିବିର ଏଣ୍ଟ୍ରି ଆସନ୍ତା 24ରୁ ଆରମ୍ଭ ହେବ ଜୁନିୟର ପୁରୁଷ ହକି ବିଶ୍ୱକପ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ସମସ୍ତ ମ୍ୟାଚ୍ ବିଶ୍ୱକପ୍ର କ୍ରୀଡ଼ାସୂଚୀ ଘୋଷଣା 16ଟି ଦଳକୁ 4ଟି ପୁଲ୍ରେ ବିଭକ୍ତ ଭାରତ ଫ୍ରାନ୍ସ ମଧ୍ୟରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍